ନିରଞ୍ଜନ ଦାସ ସୂଚନା ଦେଇଥିଲେ କି ଜୁଲାଇ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ। ଆଉ ଆଜି ଯେଉଁ ଚିନ୍ତା ରହିଥିଲା କେବେ କେଉଁ ତାରିଖରେ ପ୍ରକାଶ ପାଇବ ତାହା ସ୍ପଷ୍ଟ ହୋଇଛି ଏବଂ ଗଣଶିକ୍ଷା ମନ୍ତ୍ରୀ ଆଜି ସମୀରଞ୍ଜନ ଦାସ ଆଜି ସ୍ପଷ୍ଟ କରିଛନ୍ତି ଜୁଲାଇ ଛଅ ତାରିଖ ଅର୍ଥାତ ଛଅ ତାରିଖରେ ପ୍ରକାଶ ପାଇବ ଯେଉଁ ମ୍ୟାଟ୍ରିକ୍ ରେଜଲ୍ଟ। ଏଥର ଚଳିତ ବର୍ଷ ନୂଆ ଢାଞ୍ଚାରେ ପରୀକ୍ଷା କରାଯାଇଥିଲା ଏବଂ ଯାହା କୁହାଯାଉଥିଲା କି ଯେଉଁ ରେଜଲ୍ଟ ପ୍ରକାଶ ପାଇବା ନେଇକି ତାରିଖ ମଧ୍ୟ ଘୋଷଣା କରାଯାଇଛି ଏବଂ ଯାହା ରହିଛି ଆସନ୍ତା ଛଅ ତାରିଖ ଦିନ ଗୋଟାଏରେ କଟକ ବୋର୍ଡ ଅଫିସରେ ରେଜଲ୍ଟ ପ୍ରକାଶ ପାଇବ। ଚଳିତ ବର୍ଷ 5,28,000 ପିଲା ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଯାହା ରହିଥିଲା ଏପ୍ରିଲ 29ରୁ ମେ 7 ତାରିଖ ପର୍ଯ୍ୟନ୍ତ ପରୀକ୍ଷା କରାଯାଇଥିଲା ଏବଂ 57ଟି କେନ୍ଦ୍ରରେ ଖାତା ଦେଖା ମଧ୍ୟ କରାଯାଇଥିଲା ଏବଂ ଯାହା ରହିଛି କି ଯାହା ସୂଚନା ମନ୍ତ୍ରୀଙ୍କ ତରଫରୁ ଆସିଛି କି ଆସନ୍ତା 6 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ଏବଂ ଦିନ ଗୋଟାଏରେ କଟକ ବୋର୍ଡ ଅଫିସରେ ପ୍ରକାଶ ପାଇବ ଏବଂ ଆଜି 4ଟା ବେଳେ ସ୍ପଷ୍ଟ ହୋଇଯିବ ଯେତେବେଳେ ବୋର୍ଡ ଅଫିସରୁ ସ୍ପଷ୍ଟ ସୂଚନା ଆସିବ କେମିତି କେଉଁ ୱେବସାଇଟ୍ରେ ଏବଂ ଦେଖିପାରିବେ ପିଲାମାନେ ଛାତ୍ରଛାତ୍ରୀମାନେ କେଉଁ କେଉଁ ୱେବସାଇଟ୍ରେ ଦେଖିବେ ସମସ୍ତ ତଥ୍ୟ ମଧ୍ୟ ଆଜି 4ଟା ବେଳେ ଆସିଯିବ। ଏବଂ ଯଦି କହିବା କି ଯେଉଁ ରହିଥିଲା 43,000 ପିଲାମାନେ ମଧ୍ୟ ପରୀକ୍ଷା ଦେଇପାରିନଥିଲେ ଏଥରକ ନୂଆ ଢାଞ୍ଚାରେ ପରୀକ୍ଷା କରାଯାଇଥିଲା। ସେମେଟିଭ୍ 1 ସେମେଟିଭ୍ 2 ଯେଉଁ ରହିଥିଲା ସେହିଭଳି ଢାଞ୍ଚାରେ ଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହିଭଳି ନୂଆ ଢାଞ୍ଚାରେ ପରୀକ୍ଷା କରାଯାଇଥିଲା ଏବଂ ତା'ର ରେଜଲ୍ଟ ଆସନ୍ତା 6 ତାରିଖ ଦିନ ଗୋଟାଏ ବୋର୍ଡ ଅଫିସରେ ପ୍ରକାଶ ପାଇବ। ଏବଂ ଯାହା ରହିଛି ଏହା ସହିତ ମଧ୍ୟ ଅନ୍ୟ ଗୋଟିଏ ସୂଚନା ମଧ୍ୟ ଦିଆଯାଇଛି ଯାହା ଯୁକ୍ତ ଦୁଇ ଖାତା ଦେଖା ବିଳମ୍ବ ହେଉଛି ଏବଂ ତାହା ମଧ୍ୟ ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ରେଜଲ୍ଟ ପ୍ରକାଶ ଯୁକ୍ତ ଦୁଇର ପରୀକ୍ଷା ରେଜଲ୍ଟ ପ୍ରକାଶ କରିବା ପାଇଁ ମଧ୍ୟ ଗଣଶିକ୍ଷା ବିଭାଗ ପ୍ରସ୍ତୁତ ରହିଛି ବୋଲି ଯାହା ଗଣଶିକ୍ଷା ବିଭାଗର ମନ୍ତ୍ରୀ ରହିଛନ୍ତି ସମୀରଞ୍ଜନ ଦାସ ତାହା ସ୍ପଷ୍ଟ କରିଛନ୍ତି। ଯାହା ମ୍ୟାଟ୍ରିକ୍ ରେଜଲ୍ଟ କଥା ଯାହା ମଧ୍ୟ ଆସୁଛି ତାହା ରହିଛି ଜୁଲାଇ 6 ତାରିଖ ଦିନ ଗୋଟାଏ ଦିନ ରେଜଲ୍ଟ ପ୍ରକାଶ ପାଇବ।